ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ ଉଠିକି ଦେଖିଲି ଆମ ଗଛରୁ ଓଉ ତୋଳା ଚାଲିଛି, କାହିଁକି ନା ଗ୍ରାମର ବଡ଼ ଉତ୍ସବ ଅଷ୍ଟପ୍ରହରୀ ପାଖରେ। ଦେଖ କେମିତି ଫୁଟିବ ଓଉ ବାଣ। ଟିକ୍ ଟିକ୍। ବାଣ ଫୁଟୁଛି, ଓଉ ବାଣ। ଫୁଟିଲା ନା ଓଉ ବାଣ? ଓଉ। ଏଇ ଓଉ ତୋଳା ହେଉଛି ଆମର ଅଷ୍ଟପ୍ରହରୀ କି ଅଷ୍ଟପ୍ରହରୀରେ ମହୋତ୍ସବରେ ଖଟା ହବ। ତାପରେ ଅଳିଆ ସବୁ ପଡ଼ିଥିଲା, ମୁଁ ତାକୁ ଲେକେଇକି ସଫା କରିଦେଲି। ତାପରେ ଚାଲିଗଲି, ଗାଧେଇ ସାରିକି ଠାକୁର ପୂଜା କଲି। ଠାକୁର ପୂଜା କରିସାରିଲା ପରେ ବୋଉ ଏଇଠି ସଜନା ଶାଗ ସଫା କରୁଥିଲା, କାହିଁକିନା ଭଜା କରିବ। ସଜନା ଶାଗ ଭଲ ଖାଇଲେ ଦେହ ପାଇଁ। ସଜନା ଶାଗ ଖାଇକି ସମସ୍ତେ ଘୋର ନିଦରେ ଶୋଇଯାଇଥିଲୁ। ଶୋଇକି ଉଠିଲା ପରେ ଲାଗିଥିଲା ଚଟପଟା ଭୋକ। ଝିଅ କହିଲା, ମୁଁ କିଛି ବନଉଛି, ମୋ ପାଖେ କିଛି ଅଛି। ସିଏ ଗୋଟେ ନୁଡ଼ଲ୍ସ କୁରକୁରରେ କାକୁଡ଼ି, ପିଆଜ, ଲଙ୍କା, ଲେମ୍ବୁ ଆଉ ବ୍ଲାକ୍ ସଲ୍ଟ ମିଶାଇ ଗୋଟେ ଚଟପଟା କୁରକୁରେ ବନେଇଦେଲା। ଖାଇକି ଆମେ ବହୁତ ଖୁସି ହେଇଗଲୁ। ଫାଷ୍ଟ ଦେଲୁ ଆୟେଶାକୁ। ଆୟେଶା ତ